कौन पिला को अधारे पाठ छाड़ा दिंतु ना समस्त विद्या समस्त पिला विद्यालय को आने आपण मैंने सहायक हूँ। ओडिशा सरकार प्रवेश उत्सव और खड़ीफा कार्यक्रम को सफल करंतु। शिशु बाटिका सेंटर आपण मैंने पिला नाम लिखातु एवं प्रत्येक पिला को एक सुंदर नागरिक होबार साहाय्य करंतु। सुंदर नागरिक होबार साहाय्य करंतु।
ଘରେ ଥିବା ସମସ୍ତ ଶିଶୁଙ୍କୁ ଶିଶୁ ବାଟିକା ଶ୍ରେଣୀ ଆଣି ନାମ ଲେଖାନ୍ତୁ ଏବଂ ପ୍ରଥମ ଶ୍ରେଣୀରେ ମଧ୍ୟ ନାମ ଲେଖାନ୍ତୁ। କୌଣସି ପିଲାକୁ ଅଧାରୁ ପାଠ ଛାଡ଼ିବାକୁ ଦିଅନ୍ତୁ ନାହିଁ। ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଆଣିବାରେ ଆପଣମାନେ ସହାୟକ ହୁଅନ୍ତୁ। ଓଡ଼ିଶା ସରକାରଙ୍କର ଏହି ପ୍ରବେଶ ଉତ୍ସବ ଓ ଖୋଳିଥିବା କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଅଭିଭାବକ ପିତାମାତା ଏବଂ ଗୋଷ୍ଠୀର ସହଯୋଗ ଆମ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ତଥା 5 ବର୍ଷରୁ ଆରମ୍ଭ କରି ଆମର ଶିଶୁ ବାଟିକା ଶ୍ରେଣୀରେ ଆପଣମାନେ ପିଲାମାନଙ୍କୁ ନାମ ଲେଖାନ୍ତୁ ଏବଂ ପ୍ରତ୍ୟେକ ପିଲାକୁ ଏକ ସୁନ୍ଦର ନାଗରିକ ହେବାରେ ସାହାଯ୍ୟ କରନ୍ତୁ। ସମସ୍ତ ଅଭିଭାବକ ଅଭିଭାବିକା ଏବଂ ବାପା ମାଙ୍କୁ ଏହି ନିବେଦନ ରହିବ, ନିଜ ଘରେ ଥିବା ସମସ୍ତ ଶିଶୁଙ୍କୁ ଶିଶୁ ବାଟିକା ଶ୍ରେଣୀରେ ଆଣି ନାମ ଲେଖାନ୍ତୁ ଏବଂ ପ୍ରଥମ ଶ୍ରେଣୀରେ ମଧ୍ୟ ନାମ ଲେଖାନ୍ତୁ। କୌଣସି ପିଲାକୁ ଅଧାରୁ ପାଠ ଛାଡ଼ିବାକୁ ଦିଅନ୍ତୁ ନାହିଁ। ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଆଣିବାରେ ଆପଣମାନେ ସହାୟକ ହୁଅନ୍ତୁ। ଓଡ଼ିଶା ସରକାରଙ୍କର ଏହି ପ୍ରବେଶ ଉତ୍ସବ ଓ ଖୋଳିଥିବା କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଅଭିଭାବକ ପିତାମାତା ଏବଂ ଗୋଷ୍ଠୀର ସହଯୋଗ ଆମ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ନିଜର ପିଲାମାନଙ୍କୁ ମଧ୍ୟ ସଚେତନ କରନ୍ତୁ। 6ରୁ 14 ବର୍ଷ ତଥା 5 ବର୍ଷରୁ ଆରମ୍ଭ ନିବେଦନ ରହିବ, ନିଜ ଘରେ ଥିବା ସମସ୍ତ ଶିଶୁଙ୍କୁ ଶିଶୁ ବାଟିକା ଶ୍ରେଣୀରେ ଆଣି ନାମ ଲେଖାନ୍ତୁ ଏବଂ ପ୍ରଥମ ଶ୍ରେଣୀରେ ମଧ୍ୟ ନାମ ଲେଖାନ୍ତୁ। କୌଣସି ପିଲାକୁ ଅଧାରୁ ପାଠ ଛାଡ଼ିବାକୁ ଦିଅନ୍ତୁ ନାହିଁ। ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଆଣିବାରେ ଆପଣମାନେ ସହାୟକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା ଏବଂ ଆମ ବିଦ୍ୟାଳୟକୁ ଏକ ସୁନ୍ଦର ବିଦ୍ୟାଳୟରେ ପରିଣତ କରିବା। ସମସ୍ତ ଅଭିଭାବକ ଅଭିଭାବିକା ଏବଂ ବାପା ମାଙ୍କୁ ଏହି ନିବେଦନ ରହିବ, ନିଜ ଘରେ ଥିବା ସମସ୍ତ ଶିଶୁଙ୍କୁ ଶିଶୁ ବାଟିକା ଶ୍ରେଣୀରେ ଆଣି ନାମ ଲେଖାନ୍ତୁ ଏବଂ ପ୍ରଥମ ଶ୍ରେଣୀରେ ମଧ୍ୟ ନାମ ଲେଖାନ୍ତୁ।